बहु प्रतीक्षार अंत पर आज पूर्वतट रेलपथ पक्षर् नयागढ़ भुवनेश्वर अभिमुखे बाहर मेमो ट्रेन आज सका 6:30 150 पैसेंजर को नहीं मेमो ट्रेन नयागढ़ भुवनेश्वर अभिमुखे बाहरी मात्र 45 टंकारे नयागढ़ भुवनेश्वर जातायात बेस शस्था और सुविधाजनक होइतिबारु नयागढ़वासी खुशी प्रकाश करिछन्ते। रेल मंत्रालय एभली निष्पत्ति पाई केन्द्र रेलमंत्री को नयागढ़वासी धन्यवाद जणाइबा सह रेल मंत्रालय एही निष्पत्ति को स्वागत करिछन्ते। ଯାହା ହଉ ଆଜି ଆମ ନୟାଗଡ଼ ପାଇଁ ଗୋଟେ ଐତିହାସିକ ଦିନ, ଆମେ ବହୁତ ଦିନ ଡିମାଣ୍ଡ କରି ଆସିଥିଲୁ, ଯାହା ହଉ ଆଜି ସେଇଟା ପୂରଣ ହୋଇଛି। ଆମେ ସେଣ୍ଟ୍ରାଲ ମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମ ମନ୍ତ୍ରୀ ଆମ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଏବଂ ଆମ ନୟାଗଡ଼ବାସୀ ଆଜି କୃତଜ୍ଞ ଯେ ଯାହା ହଉ ସେମାନେ ଆମର କାର୍ଯ୍ୟ ଆଜି କରିଛନ୍ତି କରିକି। ଏବଂ ଆମେ ଚାହୁଁଛୁ ଯେ ଏଇ ଟ୍ରେନ୍ଟିକୁ ତୁମେ ଭଦ୍ରକ ପର୍ଯ୍ୟନ୍ତ ନିୟୋଗ କରି। ନୟାଗଡ଼ବାସୀଙ୍କର ସ୍ୱପ୍ନ ଆଉ ଅଧୁରା ହୋଇନାହିଁ, ଆଜି ପୁରା ପୂର୍ଣ୍ଣ ମାତ୍ରାରେ ପୂରଣ ହୋଇଛି। ତେଣୁ ଆଜି ଖୁସିର ଲହର ନୟାଗଡ଼ ଜିଲ୍ଲାବାସୀଙ୍କ ମନରେ ଖେଳି ଯାଇଛି। ଆଜି ଯେଉଁ ମେମୋ ଟ୍ରେନ୍ ଚାଲିଥିଲା, ଏ ମେମୋ ଟ୍ରେନ୍ ତଥା ଆମର ସରକାର, ଆମର ଯେଉଁ ରେଲ ମନ୍ତ୍ରୀ ଅଶ୍ୱିନୀ ଭଟ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ। ନୟାଗଡ଼ବାସୀଙ୍କୁ ଏ ମେମୋ ଟ୍ରେନ୍ଟି ଯଦି ଆମର ବାଲେଶ୍ୱର ପର୍ଯ୍ୟନ୍ତ ଚାଲିପାରନ୍ତା ବା କଲିକତା ସହିତ କନେକ୍ଟ, ଆହୁରି ନୟାଗଡ଼ ଲୋକମାନେ ସୁବିଧା ପାଆନ୍ତେ।